କେହି ଜଣେ ବଡ଼ ଚମତ୍କାର କଥା କହିଛନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ। ନହେଲେ ଏଇ ଦୁନିଆରେ ତ ଗୋଟାଏ ନାଁରେ ହଜାର ଲୋକ ଅଛନ୍ତି। ନମସ୍କାର, ମୁଁ ଶିବୁ ସା। ଏ କାହାଣୀଟି ହେଉଛି ଜଣେ ଯାଦୁଗରଙ୍କର, ଯିଏକି ତାଙ୍କ ନିଜ ଯାଦୁ ପାଇଁ ସେ ପ୍ରସିଦ୍ଧ ହେଇଯାଉଥିଲେ। ଯାଦୁଗରର କଥା ଯାଇ ରାଜଦରବାରରେ ପହଞ୍ଚିଲା। ରାଜା ଯାଦୁଗରକୁ ଯାଦୁ ଦେଖିବା ପାଇଁ ରାଜଦରବାରକୁ ଡକରା ପଠାଇଲେ। ଯାଦୁଗରକୁ ଲାଗିଲା କି ତାଙ୍କ ଜୀବନରେ ସବୁଠାରୁ ବଡ଼ ଧରଣର ଇନକମ୍ କରିବାର ସମୟ ଆସିଯାଇଛି। ଯାଦୁଗର ଭାବିଲେ କି ରାଜଦରବାରରେ ସବୁଠାରୁ ଭଲ ଯାଦୁ ଦେଖିବେ ଓ ସେଠାରୁ ପୁରସ୍କାର ନେଇ ଆସିବେ। ସେ ବାଟରେ ଭାବି ଭାବି ଯାଉଥାନ୍ତି, ରାଜଦରବାରରେ କ'ଣ ଯାଦୁ ଦେଖେଇବେ। ସେଠାରେ ଯାଇ ଯେତେବେଳେ ପହଞ୍ଚିଲେ, ସେ ଭାବିଲେ କି ମୁଁ ତ ସବୁ ଯାଦୁ ଦେଖେଇ ସାରିଛି, ଆଜି କିଛି ନୂଆ ଦେଖେଇବି। ସେ କ'ଣ କଲେ ନା, ରାଜାଙ୍କର ଯେଉଁ ମୁକୁଟ ଥିଲା ତାକୁ ଅଦୃଶ୍ୟ କରିଦେଲେ। ଏହା ଦେଖି ରାଜଦରବାରରେ ଥିବା ସବୁ ବିଦ୍ୱାନ ଏବଂ ଅନ୍ୟ ରାଜାମାନେ ହସିବାକୁ ଲାଗିଲେ। ଏହା ଦେଖି ରାଜାଙ୍କୁ ବହୁତ ଲଜ୍ଜିତ ଲାଗିଲା। ରାଜା ରାଗି ଯାଇ କହିଲେ କି ଏ ଯାଦୁଗରକୁ କାଳକୋଠରୀ ମଧ୍ୟରେ ବନ୍ଦୀ କରି ରଖିଦିଅ। 7 ଦିନ ପରେ ୟାଙ୍କୁ ଫାଶୀ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ। ଯାଦୁଗର ଯାଇଥିଲେ ଯାଦୁ ଦେଖାଇବା ପାଇଁ, ପୁରସ୍କାର ଜିତିବା ପାଇଁ, କିନ୍ତୁ ସେ କାଳକୋଠରୀ ମଧ୍ୟରେ ବନ୍ଦୀ ହୋଇ ରହିଥାନ୍ତି। ଏକଥା ଯାଇ ଯାଦୁଗରର ପତ୍ନୀ ପାଖରେ ପହଞ୍ଚିଲା। ସେ ତାଙ୍କ ସ୍ୱାମୀକୁ ଦେଖିବା ପାଇଁ କାନ୍ଦି କାନ୍ଦି ରାଜଦରବାରରେ ଥିବା କାଳ କୋଠରୀ ପାଖରେ ପହଞ୍ଚିଲେ। ସେ ଯାଇ ଦେଖିଲେ ତ ଇଏ କ'ଣ, ଯାଦୁଗର ହସୁଥାନ୍ତି। ସେ କହିଲେ କି ତୁମ ମୁଣ୍ଡ ଖରାପ ହେଇଗଲାଣି? ତୁମକୁ 7 ଦିନ ପରେ ଫାଶୀ ଦିଆଯିବ, ତୁମେ ହସୁଛ? ଯାଦୁଗର କହିଲେ କି ଚିନ୍ତା କାହିଁ କରୁଛ? ଆହୁରି 7 ଦିନ ବାକି ଅଛି, ଖୁସିରେ ରୁହ। ପତ୍ନୀ ଭାବିଲେ କି ମୃତ୍ୟୁକୁ ସାମ୍ନାରେ ପାଇ ସ୍ୱାମୀ ପାଗଳ ହେଇଯାଇଛନ୍ତି, ପାଗଳ ଭଳି କଥା କହୁଛନ୍ତି। ପତ୍ନୀ ସ୍ୱାମୀକୁ ପ୍ରତ୍ୟେକ ଦିନ ଦେଖା କରିବାକୁ ଆସନ୍ତି। ଯାଦୁଗର ପ୍ରତ୍ୟେକ ଦିନ ସେଇଆ କୁହେ, ଚିନ୍ତା କାହିଁ କରୁଛ? 2 ଦିନ ଅଛି, ଆଉ 3 ଦିନ ଅଛି, ଏମିତି ପ୍ରତ୍ୟେକ ଦିନ କହୁଥିଲେ। ଫାଇନାଲି ସେଇ ସମୟ ଆସିଗଲା, ସେ ଫାଶୀର ସମୟ ଆସିଗଲା, ଯେଉଁଦିନ ତାଙ୍କୁ ଫାଶୀ ଦିଆଯିବ। ରାଜା ଘୋଡ଼ାରେ ଚଢ଼ି ସେ ଯାଦୁଗର ପାଖରେ ପହଞ୍ଚିଲେ ଲାଷ୍ଟ ଟାଇମ୍ ପାଇଁ ଦେଖା କରିବାକୁ। ରାଜାଙ୍କୁ ଦେଖି ଯାଦୁଗରଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ତାଙ୍କୁ ଦେଖି ସେ କାନ୍ଦିବାର ନାଟକ କରିବାକୁ ଲାଗିଲେ। ରାଜା ଯାଦୁଗରକୁ କାନ୍ଦୁଥିବାର ଦେଖି କହିଲେ, "କ'ଣ ହେଲା ଭାଇ? ସେଦିନ ଯାଦୁ ଦେଖାଉଥିଲ, ମୁକୁଟକୁ ଅଦୃଶ୍ୟ କରିଦେଉଥିଲ, ଆଜି ନିଜ ମୂର୍ତ୍ତିକୁ ସାମ୍ନାରେ ଦେଖି କାନ୍ଦ ଆସୁଛି?" ଯାଦୁଗର କହିଲେ କି ନାଇଁ ମହାରାଜ, ମରିବା ପାଇଁ ଡରୁନି। ମରିବା ତ ଆମେ ଦିନେ ନା ଦିନେ ସମସ୍ତେ। ମୋତେ ଏଇ କଥାରେ ଅଫସୋସ ଲାଗୁଛି କି କେତେ ବର୍ଷ ତଳୁ ମୁଁ ଗୋଟେ କଳା ଶିଖି ଆସୁଥିଲି, ନିଜ ଘୋଡ଼ାକୁ ଉଡ଼ିବା ଶିଖାଉଥିଲି। ସିଏ ବାସ୍ ଗୋଟାଏ ବର୍ଷରେ କମ୍ପ୍ଲିଟ୍ ହେବାକୁ ଯାଉଥିଲା। ବର୍ତ୍ତମାନ ଅଫସୋସ ଯେ ମୁଁ ସେଇ କଳା ନିଜ ସାଥିରେ ନେଇକି ଯାଉଛି। ରାଜାଙ୍କ ମନରେ ଭାବନା ଆସିଲା କି ଏ ଯାଦୁଗର ଉଡ଼ିବା ଘୋଡ଼ା ବନଉଛି। ଯଦି ସେ ଘୋଡ଼ା ମୋତେ ମିଳିଯାଏ, ତାହେଲେ ବଡ଼ ବଡ଼ ଯୁଦ୍ଧରେ ବଡ଼ ବଡ଼ ରାଜାମାନଙ୍କୁ ମୁଁ ଅତି ସହଜରେ ହରାଇ ଦେଇପାରିବି। ଉଡ଼ିବା ଘୋଡ଼ା ମୋ ପାଖରେ ହେବା ଦରକାର। ଏହି ଲୋଭରେ ଆସି ଯାଦୁଗରକୁ ରାଜା କହିଲେ, "ଗୋଟେ କାମ କରିବା। ମୁଁ ତୁମକୁ ଗୋଟାଏ ବର୍ଷ ପାଇଁ ସମୟ ଦେଲି। ଗୋଟାଏ ବର୍ଷ ଭିତରେ ଯଦି ମୋତେ ଉଡ଼ିବା ଘୋଡ଼ା ଆଣିକି ଦେଇଦେଲ ତ ଠିକ୍ ଅଛି, ନହେଲେ ଗୋଟାଏ ବର୍ଷ ପରେ ତୁମକୁ ଫାଶୀ ଦଣ୍ଡ ଦିଆ ହେଇଯିବ। ସେହି ସମୟ ପର୍ଯ୍ୟନ୍ତ ତୁମକୁ ଛାଡ଼ି ଦିଆହେଉଛି।" ଗୋଟାଏ ବର୍ଷ ପାଇଁ ଯାଦୁଗରକୁ ଛାଡ଼ି ଦିଆଗଲା। ଯାଦୁଗର ସିଧା ଯାଇ ତାଙ୍କ ଘରେ ପହଞ୍ଚିଲେ। ଘରେ ଯାଇ ପହଞ୍ଚି ଦେଖିଲେ ତ ଲୋକମାନେ ଏକତ୍ରିତ ହେଇଥାନ୍ତି, ସମସ୍ତେ କାନ୍ଦୁଥାନ୍ତି, ତାଙ୍କ ପତ୍ନୀ ବି କାନ୍ଦୁଥାନ୍ତି। ସ୍ୱାମୀଙ୍କୁ ଜୀବିତ ସାମ୍ନାରେ ଦେଖି ସେ ବହୁତ ଖୁସି ହୋଇଗଲେ। ଅଧଘଣ୍ଟା ପରେ ସେଠାରୁ ସମସ୍ତେ ଚାଲିଗଲେ। ଘରେ ପତି ପତ୍ନୀ ଏକୁଟିଆ। ପତ୍ନୀ ପତିକୁ ପଚାରିଲେ, "ଗୋଟେ କଥା କୁହ, ରାଜା ତୁମକୁ ଜୀବିତ ଛାଡ଼ିଦେଲେ କେମିତି?" ଯାଦୁଗର କହିଲେ କି ମୁଁ ଗୋଟାଏ ବର୍ଷ ମଧ୍ୟରେ ତାଙ୍କୁ ଉଡ଼ିବାର ଘୋଡ଼ା ଦେବାର କଥା ଦେଇ ଆସିଛି। ଏହା ଶୁଣି ପତ୍ନୀ ରାଗିଗଲେ। କହିଲେ, "ପୁଣି ଥରେ ତୁମେ ପାଗଳ ହୋଇଗଲଣି। ରାଜାଙ୍କୁ ଉଡ଼ିବା ଘୋଡ଼ା ଦେବାର କଥା ଦେଇ ଆସିଛ। ଉଡ଼ିବା ଘୋଡ଼ା ବନେଇବା କେବେ ସମ୍ଭବ ଆମ ଦ୍ୱାରା?" ଯାଦୁଗର କହିଲେ କି ମୁଁ ମାନୁଛି, ଉଡ଼ିବା ଘୋଡ଼ା ବନେଇବା କେବେ ସମ୍ଭବ ନୁହଁ। ଆମ ପାଖରେ ଗୋଟାଏ ବର୍ଷ ସମୟ ଅଛି। ସେଇ ଗୋଟାଏ ବର୍ଷ ମଧ୍ୟରେ ଖାଅ, ପିଅ, ଖୁସିରେ ରୁହ। ତୁମେ କାହିଁ ଚିନ୍ତା କରୁଛ? ସବୁକିଛି ଠିକ୍ ହୋଇଯିବ। ଯାଦୁଗର ବହୁତ ବୁଝାଇଲେ ପତ୍ନୀକୁ, ଚିନ୍ତା କର ନାହିଁ, ଖୁସିରେ ରୁହ। ଚମତ୍କାର ଇଏ ହେଲା କି ରାଜାଙ୍କର ସେଇ 3-4 ମାସ ଭିତରେ ରାଜାଙ୍କର ମୃତ୍ୟୁ ହୋଇଗଲା। ରାଜାଙ୍କର ମୃତ୍ୟୁ ପରେ ଇଏ ଯେଉଁ କଥା ଦେଇକି ଆସିଥିଲେ, ଗୋଟାଏ ବର୍ଷ ମଧ୍ୟରେ ଉଡ଼ିବା ଘୋଡ଼ା ବନେଇକି ଦେବେ, ସେଇ କଥା ସେଇଠି ସରିଗଲା। ଯାଦୁଗର ଯେଉଁ କହୁଥିଲେ କି ଚିନ୍ତା କରନି, ଏ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଏ ଛୋଟିଆ କାହାଣୀଟି ଆମ୍ଭମାନଙ୍କୁ ଶିଖାଏ କି ଆମ ଜୀବନରେ ଏମିତି ବହୁତ ଲୋକ ଅଛନ୍ତି, ଯିଏକି ବର୍ତ୍ତମାନରେ ଖୁସି ନାହାନ୍ତି। କାଲି କଥା ଭାବି ଭାବି, କାଲି ଏ ପ୍ରୋବ୍ଲେମ୍ ଆସିବ, ଆମେ କ'ଣ କରିବୁ କ'ଣ ନାହିଁ, ୟାକୁ ଭାବି ଭାବି ବର୍ତ୍ତମାନରେ ଦୁଃଖୀ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ସବୁକିଛି ଅଛି, ଫ୍ୟାମିଲି ଅଛି, ଖୁସି ଅଛି, ସବୁକିଛି, କିନ୍ତୁ ଆମେ କାଲି କଥା ଭାବି ଭାବି ବର୍ତ୍ତମାନରେ ଦୁଃଖୀ ରହୁଛନ୍ତି। ଯାଦୁଗରର ଏଇ ଛୋଟିଆ କାହାଣୀଟି ଆମମାନଙ୍କୁ ଶିଖାଏ କି ଯାହା ହେବ ଦେଖାଯିବ, ଚିନ୍ତା କର ନାହିଁ।